ଆଜି ଦେବ ବିବାହ ସମ୍ବଲପୁରୀ ଦୀର୍ଘ 400 ବର୍ଷର ପରମ୍ପରା ପାଳନ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ପାରମ୍ପରିକ ନୃତ୍ୟ ଓ ସଙ୍ଗୀତର ଆସର ବୈଦିକ ରୀତିରେ ଦେବ ବିବାହ ଉତ୍ସବ ପବିତ୍ର ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବ ବିବାହ ପାଇଁ ଉତ୍ସବ ମୁଖର ସମ୍ବଲପୁର ରୁଦ୍ର ରୂପ ତ୍ୟାଗ କରି ଶାନ୍ତ ଓ ଶୀତଳ ହେବେ ଦେବଦେବ ମହାଦେବ ଜଗଜନନୀ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବିବାହ ଉତ୍ସବ ପାଇଁ ସଜେଇ ହୋଇଛି ସହର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଝୁମୁଛନ୍ତି ଶ୍ରଦ୍ଧାଳୁ ଦେବ ଦମ୍ପତିଙ୍କ ଏହି ମହାମିଳନକୁ ଲୋକାଚାରେ ଶୀତଳଷଷ୍ଠୀ ଭାବେ ପାଳନ କରାଯାଉଛି ସହର ପରିକ୍ରମା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ମହାପ୍ରଭୁ ଶ୍ରୀ ଜାଗେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କର ବାହାଘର 10:30 ଆଳତି ରଖାହେଇଛି ଆମର ସାହିରୁ ବାହାରିକି ପାଣି ଟାଙ୍କି ହେଇକି ଚର୍ଚ୍ଚ ହେଇକି ଲକ୍ଷ୍ମୀ ଟକିଜ୍ ହେଇକି ଆମେ ଯିବୁ ଆମର ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଯେଉଁଟା ମୁମ୍ବାଇରେ ଯେଉଁ ଗଣେଶ ପୂଜାରେ ଯେଉଁ ବଡ଼ ବଡ଼ ଢୋଲ ଧରିକି ଯେଉଁ ଝିଅ ପିଲା ଏବଂ ପୁଅ ପିଲା ମିଶିକି ଯେଉଁ ବଜା ବଜାନ୍ତି ସେମାନେ ପ୍ରାୟ 40-45 ଜଣ ଆସିବେ ସେଟା ଆମର ମୁଖ୍ୟ ଆକର୍ଷଣ ଏବଂ ଆମର ଆଉ ଗୋଟେ ସେଇ ମହାରାଷ୍ଟ୍ରରୁ ଆସିବେ ଲାବଣୀ ନୃତ୍ୟ ଯେଉଁଟାକି ଫୋକ୍ ଡ୍ୟାନ୍ସ ଯେଉଁଟା ସେମାନେ ରଥ ଉପରେ କିନା ତାଙ୍କର କଳା ପ୍ରଦର୍ଶନ କରିବେ ଆମେ ଯେଉଁ ନିର୍ବନ୍ଧ କରିଦେଇଛୁ କନ୍ୟା ଖୋଜା ସରିସାରିଛି ଦେବଦେବ ମହାଦେବଙ୍କ ପାଇଁ ଗୋଟେ ସୁଶ୍ରୀ କନ୍ୟା ଆମେ ନେଇଛୁ ବା ବାଛି ସାରିଛୁ ବର ବେଶରେ ଜାଗେଶ୍ୱର ବାବାଙ୍କୁ ଆମେ ନେଇକି ଯିବୁ କନ୍ୟା ଘରକୁ ଏବଂ ସେଠି ବାହାଘର ହେବ ନବବଧୂକୁ ଆମେ ଧରିକି ଆସିବୁ ପୁଅ ଏବଂ ବୋହୂକୁ ଧରିକି ଆମେ ମନ୍ଦିରରୁ ପ୍ରବେଶ କରିବୁ ଏବଂ ରାତିରେ ପୁଣି ମାତା ପାର୍ବତୀ ଏବଂ ଜାଗେଶ୍ୱର ବାବା ନଗର ପରିକ୍ରମା ବାହାରିବେ ଜନସାଧାରଣଙ୍କୁ ଆଶୀର୍ବାଦ କରିବା ପାଇଁକି ଏଇଟା ହିଁ ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ ପରମ୍ପରା ଅନୁସାରେ ଲୋକନାଥ ବାବା ଓ ଜାଗେଶ୍ୱର ବାବାଙ୍କ ବିବାହ ପାଇଁ ବୀର ବଜରଙ୍ଗ ବଲି ହନୁମାନ ଗୁଆଗୁଣ୍ଡା ଦେଇ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ ଶିବ ପୁରାଣ ଅନୁସାରେ ମହାବୀର ହନୁମାନ ମହାଭୈରବଙ୍କ ଅବତାର ହୋଇଥିବାରୁ ଶିବ ପାର୍ବତୀ ବିବାହରେ ଦେବ ନିମନ୍ତ୍ରଣ କରି ଦାୟିତ୍ୱ ନିର୍ବାହ କରିଥିଲେ ଧର୍ମରକ୍ଷା ପାଇଁ ଚିରଞ୍ଜୀବୀ ବରପ୍ରାପ୍ତ ଶ୍ରୀ ହନୁମାନ କଳିଯୁଗରେ ପ୍ରଭୁ ଭୋଳାନାଥଙ୍କ ମାନବୀୟ ବିବାହରେ ଦେବ ନିମନ୍ତ୍ରଣ କରନ୍ତି ଓ ବିବାହ ତଥା ନଗର ପରିକ୍ରମା ଶୋଭାଯାତ୍ରାରେ ଆଗରେ ରୁହନ୍ତି ଏହା ପୂର୍ବରୁ ସୋମବାର ସନ୍ଧ୍ୟାରେ ସମ୍ବଲପୁର ସହର ଝାଡ଼ୁଆପଡ଼ା ଲୋକନାଥ ବାବା ମୁଦିପଡ଼ା ଜାଗେଶ୍ୱର ବାବା ବଡ଼ବଜାର ଶୀତଳେଶ୍ୱର ବାବା ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କ ପତରପିଣ୍ଡି ବା ନିର୍ବନ୍ଧ ଶେଷ ହୋଇଥିଲା ହନୁମାନ ନିଜେ ସ୍ୱୟଂ ଶିବଙ୍କର ତାମାନେ ଏକାଦଶ ରୁଦ୍ର ରୂପ ସେଥିପାଇଁ ତାମାନେ ସ୍ୱୟଂ ହନୁମାନ ଆମର ବୀର ବଜରଙ୍ଗବଲ୍ଲୀ ଆମର ବାଜା ଗାଜା ସବୁ ଧରିକିରି ଭକ୍ତଙ୍କର ଗହଣରେ କର୍ତ୍ତାଙ୍କ ସହିତ ଆମର ପ୍ରତ୍ୟେକ ଆମର ଏଇ ଏରିଆର ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିରରେ ଯାଇକିରି ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରି ଆସନ୍ତି କାହିଁକିନା ସବୁ ଦେବାଦେବୀ ନ ଆସିବା ପର୍ଯ୍ୟନ୍ତ ତାମାନେ ବିବାହ ସମ୍ପନ୍ନ ହୋଇପାରିବନି ଆଉ ସବୁ ଦେବାଦେବୀ ତାମାନେ ଥାଇକିରି ଶିବ ପାର୍ବତୀଙ୍କୁ ନବଦମ୍ପତିଙ୍କୁ ଆଶୀର୍ବାଦ ବି କରିବେ ଉତ୍କଳୀ ଓ ଆରଣ୍ୟକ ପରମ୍ପରା ସଙ୍ଗମର ଅନନ୍ୟ ନିଦର୍ଶନ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପ୍ରକୃତି ପୁରୁଷଙ୍କ ମିଳନର ମହାର୍ଘ ମହୋତ୍ସବ ଜନମାନସରେ ତୁଳିଛି ଖୁସିର ତରଙ୍ଗ ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ଅଜିତଙ୍କ ସହ ଶୁଭଶ୍ରୀ ବାରିକ ଓ ମୂଳଭୟ ଅର୍ଗସ ନ୍ୟୁଜ୍